ओम नमः शिवाय। दुनिया रे एମିତି କିଛି ଜାଗା ଅଛି ଯେଉଁଠିକି କେବଳ ଆମେ ବୁଲିବାକୁ ଯାଉନାହୁଁ, ଆମେ ସେଠାକୁ ଯାଉ ଗୋଟେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏହିକି ଯେ ମହାଦେବ ନିଜେ ଆମକୁ ସେଠାକୁ ଡାକିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଏହି ପବିତ୍ର ଧବଳେଶ୍ୱର ପୀଠରେ। ମହାନଦୀ ମଝିରେ ଥିବା ଏହି ପୁରୁଣା ମନ୍ଦିର କାହିଁ କେତେ କାଳରୁ ହଜାର ହଜାର ଭକ୍ତଙ୍କ ଭରସା ବିଶ୍ୱାସରେ ରହିଆସିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ପବିତ୍ର ଧବଳେଶ୍ୱର ପୀଠର ଇତିହାସ, ଏହାର ମାହାତ୍ମ୍ୟ ଆଉ ଏଠାକାର ଆଧ୍ୟାତ୍ମିକ ପରିବେଶ ବିଷୟରେ। ଚାଲନ୍ତୁ ସମସ୍ତେ ମିଶି ବାବାଙ୍କ ଆଶୀର୍ବାଦ ନେବା। ହର ହର ମହାଦେବ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଜୋତା ରଖିବା ପାଇଁ ବ୍ୟବସ୍ଥା ଅଛି। ଆପଣ ସେଠାରେ ଜୋତା ରଖି ଟୋକନ ନେଇ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ବାଟରେ ଆପଣଙ୍କୁ ଅନେକ ଦୋକାନ ଦେଖିବାକୁ ମିଳିବ, ଯେଉଁଠି ଆପଣ ଖେଳନା, ସୋଭେନର ଆଉ ଖାଦ୍ୟ ଜିନିଷ ମଧ୍ୟ କିଣିପାରିବେ। ମନ୍ଦିର ବାହାରେ କାର ଏବଂ ବାଇକ୍ର ପାର୍କିଂ ସୁବିଧା ମଧ୍ୟ ଅଛି। ପ୍ରବେଶ ଦ୍ୱାର ପାଖରେ ପାଦ ଧୋଇବା ପାଇଁ ସ୍ଥାନ ରହିଛି। ଟିକେ ଆଗକୁ ଗଲେ ପୂଜା ସାମଗ୍ରୀ ଓ ଭୋଗର ଦୋକାନ ସବୁ ରହିଛି। ଆପଣ ସେଠାରୁ ନିଜ ପାଇଁ ପୂଜା ସାମଗ୍ରୀ କିଣି ପୂଜା କରିପାରିବେ। ଆମେ ପ୍ରଥମେ ଯାଇ ଦୀପ ଜଳାଇଲୁ। ତାପରେ ବାବା ଧବଳେଶ୍ୱରଙ୍କ ପୂଜା କଲୁ। ଲୋକମାନେ ଏହି ମନ୍ଦିର ବିଷୟରେ ଜାଣିଛନ୍ତି ସତ୍ୟ, କିନ୍ତୁ ଏହି ମନ୍ଦିରର ପଛରେ ଥିବା କାହାଣୀ ବିଷୟରେ ବୋଧହୁଏ ଜାଣିନଥିଲେ। ଏଠାକାର ଲୋକକଥା ଅନୁଯାୟୀ କାହିଁ କେତେ ଦିନ ତଳେ ଜଣେ ଚୋର ଗୋଟିଏ କଳା ବାଛୁରୀ ଚୋରି କରି ଆଣି ଏହି ମନ୍ଦିରରେ ଲୁଚିଥିଲା। ଆଉ ରାଗି ଯାଇଥିବା ଗ୍ରାମବାସୀଙ୍କ ହାତରୁ ରକ୍ଷା ପାଇବା ପାଇଁ ସେ ମହାଦେବଙ୍କୁ ବ୍ୟାକୁଳ ହୋଇ ଡାକିଥିଲା। ତାର ସେହି ଆକୁଳ ଡାକ ଶୁଣି ମହାଦେବ ଜଣେ ସାଧୁ ବେଶରେ ସେଠାରେ ପ୍ରକଟ ହୋଇଥିଲେ। ଆଉ ତାଙ୍କ ଚମତ୍କାରରେ ସେ କଳା ବାଛୁରୀଟି ପୁରା ଧଳା ରଙ୍ଗର ହୋଇଗଲା। ଆମ ଓଡ଼ିଆରେ ଧବଳ ଶବ୍ଦର ଅର୍ଥ ହେଉଛି ଧଳା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପରଠାରୁ ଏଠାରେ ପ୍ରଭୁ ଶିବ ବାବା ଧବଳେଶ୍ୱର ନାମରେ ପୂଜା ପାଇଲେ। ଏହାକୁ ଆପଣ ଇତିହାସ କୁହନ୍ତୁ, ଲୋକକଥା କୁହନ୍ତୁ କିମ୍ବା ଅନ୍ଧବିଶ୍ୱାସ, କିନ୍ତୁ ଭକ୍ତମାନଙ୍କର ଏହା ଏକ ଅଖଣ୍ଡ ବିଶ୍ୱାସ ଯେ ପ୍ରଭୁଙ୍କୁ ନିଷ୍କପଟ ହୃଦୟରେ ଡାକିଲେ ଭଗବାନ ନିଶ୍ଚୟ ତାଙ୍କ ଡାକ ଶୁଣନ୍ତି। ଏହି ସ୍ଥାନଟି ମନ୍ଦିର ବେଢ଼ା ଭିତରେ ରହିଛି। ଗର୍ଭଗୃହ ଭିତରେ କ୍ୟାମେରା ଆଲାଉ ନଥିବାରୁ ଆମେ ବାବାଙ୍କୁ ଭିତରୁ ଦେଖାଇ ପାରୁନାହୁଁ, କିନ୍ତୁ ଆପଣ ନିଜେ ଏଠାକୁ ଆସି ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନେଇପାରିବେ। ଏଠାରେ ମା ପାର୍ବତୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ଅନ୍ୟ ଦେବାଦେବୀ ମାନେ ମଧ୍ୟ ଅଛନ୍ତି। ବହୁତ ବର୍ଷ ଧରି ଧବଳେଶ୍ୱରର ଏହି ଝୁଲା ପୋଲଟି ମନ୍ଦିରର ଏକ ପ୍ରମୁଖ ପରିଚୟ ପାଲଟିଥିଲା। କଂକ୍ରିଟ ବ୍ରିଜ୍ ହେବା ପୂର୍ବରୁ ଭକ୍ତମାନେ ପ୍ରଥମେ ଡଙ୍ଗାରେ ଆଉ ପରେ ଏହି ଝୁଲା ପୋଲ ଦେଇ ହିଁ ମନ୍ଦିରକୁ ଯାଉଥିଲେ। ଏହି ପୋଲଟି ମୁଖ୍ୟ ଭୂମି ସହିତ ବାବା ଧବଳେଶ୍ୱରଙ୍କୁ ଯୋଡ଼ିଥିଲା ଏବଂ ହଜାର ହଜାର ଭକ୍ତଙ୍କ ପାଇଁ ଦର୍ଶନକୁ ସହଜ କରିଥିଲା। ମହାନଦୀର ଜଳରାଶି ଉପରେ ଲମ୍ବିଥିବା ଏହି ଝୁଲା ପୋଲ ଧବଳେଶ୍ୱରର ସବୁଠାରୁ ଆକର୍ଷଣୀୟ ଜାଗା ଥିଲା। ପ୍ରାୟ 245ରୁ 254 ମିଟର ଲମ୍ବର ଏହି ପୋଲଟିକୁ ସ୍ୱତନ୍ତ୍ର ଭାବରେ ପଥଚାରୀଙ୍କ ଚଳାଚଳ ପାଇଁ ତିଆରି କରାଯାଇଥିଲା। ଆଜି ଭକ୍ତମାନେ ନୂଆ କରି ତିଆରି ହୋଇଥିବା କଂକ୍ରିଟ ପୋଲ ଦେଇ ବହୁତ ସହଜରେ ମନ୍ଦିରରେ ପହଞ୍ଚି ପାରୁଛନ୍ତି। ଆମେ ମଧ୍ୟ ଆଜି ସେଇ ବାଟ ଦେଇ ଆସିଛୁ। ତଥାପି ଏହି ଝୁଲା ପୋଲ ଆଜି ବି ଧବଳେଶ୍ୱରର ଇତିହାସ ଆଉ ଆଧ୍ୟାତ୍ମିକ ଯାତ୍ରାର ଏକ ପ୍ରତୀକ ହୋଇ ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି ପୋଲ ଉପରେ ଏକା ସାଙ୍ଗରେ 200 ଜଣରୁ ଅଧିକ ଭକ୍ତଙ୍କୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଏହି ଆଇକନିକ୍ ପୋଲକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବାକୁ କର୍ତ୍ତୃପକ୍ଷ ଏହାକୁ କଡ଼ାକଡ଼ି ଭାବେ ନିୟନ୍ତ୍ରଣ କରିଥାନ୍ତି। ଏହି ଝୁଲା ପୋଲ ପାଖରେ ଥିବା ନଦୀ କୂଳରେ ଆପଣ ବୋଟିଂର ମଜା ବି ନେଇପାରିବେ। ଏଠାରେ କୌଣସି ସ୍ପିଡ୍ ବୋଟ୍ କିମ୍ବା ମଟର ବୋଟ୍ ନାହିଁ, କେବଳ ପ୍ୟାଡେଲ ବୋଟ୍ ରହିଛି, ଯାହା ଆପଣଙ୍କୁ ନଦୀର କିଛି ଦୂର ଯାଏ ବୁଲାଇ ଆଣିବ। ନଦୀର ଶାନ୍ତ ପାଣିରେ ବୋଟିଂ କରିବାର ଅନୁଭୂତି ବହୁତ ସୁନ୍ଦର। ଭାଗ୍ୟ ଭଲ ଥିଲେ ବୋଟିଂ କରିବା ବେଳେ ଆପଣ ପାଣି ଭିତରେ କଇଁଛ ମଧ୍ୟ ଦେଖିପାରିବେ। ସତ କହିବାକୁ ଗଲେ ସେଦିନ ପ୍ରବଳ ଖରା ଥିଲା, ହୁଏତ ସେଥିପାଇଁ ଆମକୁ କଇଁଛ ଦେଖିବାକୁ ମିଳିଲାନି।
ଯଦି ଆପଣ ଧବଳେଶ୍ୱର ଆସୁଛନ୍ତି ତେବେ ଏହି ବୋଟିଂର ମଜା ନେବାକୁ ଆଉ ଏଠିକାର ଶାନ୍ତ ପରିବେଶକୁ ଅନୁଭବ କରିବାକୁ ଭୁଲିବେ ନାହିଁ। ଏହି ନଦୀ କୂଳରେ ଛୋଟ ପିଲାମାନଙ୍କର ଚୁଟି ପକାଇବା କାର୍ଯ୍ୟ ମଧ୍ୟ କରାଯାଇଥାଏ। ଶହ ଶହ ବର୍ଷ ଧରି କାହିଁ କେତେ ଭକ୍ତ ପ୍ରଭୁ ଶିବଙ୍କ ଆଶୀର୍ବାଦ ଆଉ ସାହସ ପାଇବା ପାଇଁ ଏହି ପବିତ୍ର ଜାଗାକୁ ଆସୁଛନ୍ତି। ଆଜି ଆମେ ମଧ୍ୟ ବାବାଙ୍କ ଦର୍ଶନ ପାଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆମେ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ନିଜର ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ। ମହାଦେବ ଆପଣ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ, ସୁଖ ଆଉ ଶାନ୍ତି ଦିଅନ୍ତୁ। ଏହି ଆଧ୍ୟାତ୍ମିକ ଯାତ୍ରାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ।